ସାଧାରଣ ଲୋକଙ୍କୁ ଆକ୍ରମଣ କରିବା ରୁଷିଆର ପରାଜୟକୁ ପଦାରେ ପକାଉଛି। ଏଭଳି ଚର୍ଚ୍ଚା ହେବା ପରେ କ୍ରେମଲିନରେ ହଟଚମଟ ସୃଷ୍ଟି ହୋଇଛି। ସେଥିପାଇଁ ତ ୟୁକ୍ରେନ ଉପରେ ବଡ଼ ଧରଣର ହାମଲା କରିବାକୁ ତୟାରି କରୁଛି ରୁଷିଆ। କାରଣ ପୁତିନଙ୍କ ସବୁଠୁ ପ୍ରିୟ ଫ୍ୟାକ୍ଟ୍ରିରେ ନନ୍ଷ୍ଟପ୍ TOS-1A ର ତିଆରି ଜୋରଦାର ଚାଲିଛି। TOS-1A ହେଉଛି ଏକ ମଲ୍ଟିପୁଲ ରକେଟ୍ ଲଞ୍ଚର। ରୁଷିଆର ୟୁରାଲ ଭାଗୋନ ଜାଭୋଦ ଫ୍ୟାକ୍ଟ୍ରି ହେଉଛି ପୁତିନଙ୍କ ସବୁଠୁ ପ୍ରିୟ କାରଖାନା। ଏହା ହେଉଛି ରୁଷିଆର ସବୁଠୁ ବଡ଼ ବୈଜ୍ଞାନିକ ଓ ଔଦ୍ୟୋଗିକ ପ୍ରୟୋଗଶାଳା। ଏଠାରେ ଦୁନିଆର ସବୁଠୁ ବଡ଼ ଯୁଦ୍ଧ ଟ୍ୟାଙ୍କ ନିର୍ମାଣ ହୋଇଥାଏ। ପୁତିନଙ୍କ ପ୍ରିୟ କାରଖାନାକୁ ୟୁକ୍ରେନ ଯୁଦ୍ଧ ପାଇଁ ବିଶେଷ କରି ଅସ୍ତ୍ରଶସ୍ତ୍ର ନିର୍ମାଣ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଆଉ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି TOS-1A। ଏହା ହେଉଛି ଏକ ରକେଟ୍ ଲଞ୍ଚର। ଏହା ସବୁ ଦିଗରୁ ଅତି ଭୟଙ୍କର ଭାବେ ଆକ୍ରମଣ କରିପାରେ। TOS-1A ଆମେରିକାର ହିମର୍ସ ଠାରୁ ଅଧିକ ଭୟଙ୍କର ବୋଲି କୁହାଯାଏ। ଆମେରିକାର ହିମର୍ସ ହିଁ ରୁଷୀୟ ସେନାକୁ ସବୁଠୁ ଅଧିକ କ୍ଷତି ପହଞ୍ଚାଇଛି। ଆଉ ଖାସ୍ ସେଥିପାଇଁ ରାଷ୍ଟ୍ରପତି ପୁତିନଙ୍କୁ TOS-1A ର ଆବଶ୍ୟକତା ପଡ଼ିଛି। ତେବେ ରୁଷିଆର ଏହି ଘାତକ ଅସ୍ତ୍ର କେତେ ଭୟଙ୍କର, ଆସନ୍ତୁ ଜାଣିବା। TOS-1A ରୁଷିଆ ସେନାରେ 1987ରେ ସାମିଲ ହୋଇଥିଲା। ମଲ୍ଟିପୁଲ ରକେଟ୍ ଲଞ୍ଚର ସିଷ୍ଟମ 15 ସେକେଣ୍ଡରେ 30 ରାଉଣ୍ଡ ଫାୟାରିଂ କରିପାରେ। ଏହାର ଫାୟାରିଂ ରେଞ୍ଜ ହେଉଛି 10 କିଲୋମିଟର। TOS-1A ର ବ୍ୟାସ 220 mm। ଥରକରେ ଏହା 530 କିଲୋମିଟର ରେଞ୍ଜରେ ଅପରେସନ କରିଥାଏ। ତେବେ ଏହି ଅସ୍ତ୍ରର ପ୍ରୟୋଗ ରୁଷିଆ ଚେଚେନିଆ ଓ ଇରାକ ଯୁଦ୍ଧ ସମୟରେ କରିଥିଲା। ତେବେ ୟୁକ୍ରେନ ମାଟିରେ ଏହାର ପ୍ରୟୋଗ କରି ସବୁକିଛି ବର୍ବାଦ କରିଦେବାକୁ ଯୋଜନା କରୁଛନ୍ତି ରାଷ୍ଟ୍ରପତି ପୁତିନ। ସେଥିପାଇଁ ତ ପୁତିନ ନିଜର ପ୍ରିୟ କାରଖାନାରେ TOS-1A ର ବଡ଼ ଧରଣର ତୟାରି କରୁଛନ୍ତି। ଅଧିକରୁ ଅଧିକ ତିଆରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ପୂର୍ବଠାରୁ ଯେମିତି ଅଧିକ ଶକ୍ତିଶାଳୀ ହୋଇପାରିବ ସେ ଦିଗରେ ଧ୍ୟାନ ଦେବାକୁ ପୁତିନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପଶ୍ଚିମ ଦେଶର ଆଶଙ୍କା କିନ୍ତୁ ପୁତିନଙ୍କ ପରମାଣୁ ଆକ୍ରମଣ ଉପରେ ରହିଛି। କାରଣ ସେମାନଙ୍କ କହିବା କଥା, ବିନା ପରମାଣୁ ଆକ୍ରମଣରେ ପୁତିନ କଦାପି ଏହି ଯୁଦ୍ଧ ଜିତିପାରିବେ ନାହିଁ। ସେଥିପାଇଁ ବୋଧହୁଏ ଏହାର ଟ୍ରେଲର ୟୁକ୍ରେନ ସୀମାରେ ପରିଲକ୍ଷିତ ହୋଇଛି, ଯେଉଁଠି ମହଜୁଦ ଅଛି SU-57। ରୁଷିଆର SU-57 ଆମେରିକାର F-35 ଠାରୁ ଅଧିକ ଶକ୍ତିଶାଳୀ ଭାବେ ବିବେଚନା କରାଯାଏ। ରୁଷିଆର ଏହି ଲଢୁଆ ବିମାନ ପରମାଣୁ ମିସାଇଲ ସମେତ ଆଡଭାନ୍ସ ହାଇପରସୋନିକ ମିସାଇଲକୁ ଉତ୍କ୍ଷେପଣ କରିପାରେ। SU-57 ହେଉଛି ପଞ୍ଚମ ପିଢ଼ିର ଲଢୁଆ ବିମାନ। ବିମାନରେ 101KS ଇନ୍ଫ୍ରାରେଡ୍ ସର୍ଚ୍ଚ ଆଣ୍ଡ ସିଷ୍ଟମ ଲାଗିଛି। ଏହା ଲୁଚିଥିବା ଶତ୍ରୁଙ୍କୁ ଟ୍ରାକ୍ କରିପାରିବ। ରୁଷିଆର ଘାତକ ସୁଖୋଇ SU-57 ଲଢୁଆ ବିମାନରେ ଭୟଙ୍କର ଅସ୍ତ୍ର ଅଛି। ଏଥିରେ ଅଳ୍ପ ଦୂରଗାମୀ ମିସାଇଲ ମଧ୍ୟ ରହିଛି। ଏହାସହ 150 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଏୟାର ଟୁ ଗ୍ରାଉଣ୍ଡ ମିସାଇଲ ମଧ୍ୟ ଗଚ୍ଛିତ ଅଛି। ଏହା ରୁଷିଆ ଜେଟ୍ ବିମ୍ପେଲ R-37 ହାଇପରସୋନିକ ମିସାଇଲ ସମେତ ପରମାଣୁ ମିସାଇଲ କିଞ୍ଜଲକୁ କ୍ଷେପଣ କରିପାରେ। ପରମାଣୁ ହମଲା କରୁଥିବା ଫାଇଟର ମୁତୟନ ହେଲେ ସେମିତିରେ ବି ଶତ୍ରୁର ଛାତିରେ ଛନକା ପଶିବା ସ୍ୱାଭାବିକ। ରୁଷିଆର ଏଭଳି ଖତରନାକ ପ୍ରସ୍ତୁତି ଦେଖି ୟୁକ୍ରେନର ହୋସ୍ ଉଡ଼ିଗଲାଣି। ରୁଷିଆ ବି ମାନିଛି ଯେ ୟୁକ୍ରେନରେ ଏହାର SU-57 ଜେଟ୍ ମୁତୟନ ହୋଇଛି। ଏହାର କୌଣସି ସତ୍ୟତା ନଥିଲେ ବି ପଶ୍ଚିମ ଦେଶଗୁଡ଼ିକର ଆଶଙ୍କା ବଢ଼ିଯାଇଛି। ଯୁଦ୍ଧରେ ରୁଷିଆ ଯେତିକି ପରାଜିତ ହେଉଛି ସେତିକି ପରମାଣୁ ଆକ୍ରମଣର ଆଶଙ୍କା ବଢ଼ି ବଢ଼ି ଚାଲିଛି। ସେଥିପାଇଁ ପୋଲାଣ୍ଡରେ ଆୟୋଡିନ୍ ବଟିକା ବଣ୍ଟା ଯାଉଛି। ଏହି ବଟିକା ନ୍ୟୁକ୍ଲିୟର ରେଡିଏସନରୁ ଆଶ୍ୱସ୍ତି ପ୍ରଦାନ କରିଥାଏ। ଯୁଦ୍ଧରେ ପୁତିନଙ୍କୁ ନ୍ୟୁକ୍ଲିୟର ଆଟାକ୍ ପାଇଁ ଉସୁକାଇବା ଭଳି ଲୋକଙ୍କ ସଂଖ୍ୟା କମ୍ ନୁହେଁ। ନାଟୋ ମୁଖ୍ୟ ଜେମ୍ସ ଷ୍ଟୋଲ୍ଟେନବର୍ଗ ପୁତିନଙ୍କ ଗତିବିଧିକୁ ପରମାଣୁ ଆକ୍ରମଣର ତୟାରି ବୋଲି ଦର୍ଶାଇଛନ୍ତି। ଏହାସହ ଚେତାବନୀ ମଧ୍ୟ ଦେଇଛନ୍ତି। ନାଟୋ ୟୁକ୍ରେନକୁ ସବୁ ପ୍ରକାର ସହଯୋଗ କରିବ ବୋଲି ସେ କହିଛନ୍ତି। ଆଉ ସେଥିପାଇଁ ହିଁ କେବଳ ୟୁକ୍ରେନ ଏଯାବତ୍ ଯୁଦ୍ଧରେ ତିଷ୍ଠି ପାରିଛି। ଆଉ ୟୁକ୍ରେନର ପଲ୍ଲା ଭାରି ହିଁ ପରମାଣୁ ଆକ୍ରମଣ ଭଳି ବିପଦକୁ ଡାକି ଆଣିବ।